ସ୍ୱାଗତ କରୁଛି ଆଜି ମୋର ୟୁଟ୍ୟୁବ ଚ୍ୟାନେଲକୁ। ପ୍ରିପୋଜିସନର ଟପ୍ 100 ଏମସିକ୍ୟୁର ସିରିଜ ବର୍ତ୍ତମାନ ଚାଲୁ ରହିଛି। 100 କ'ଣ ଆପଣଙ୍କର ଏଇଟା 100 ପ୍ଲସ୍ ହେଇଯାଇପାରେ। ମୁଁ ଯେତିକି କୋଶ୍ଚିନ୍ କଲେକ୍ସନ୍ କରିଛି ବା ମିନ୍ସ ଆପଣଙ୍କୁ ପ୍ରିପେୟାର କରିଛି ତାହା ଆପଣଙ୍କର 100 ପ୍ଲସ୍ ରହିବ ଏବଂ କୋଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣଙ୍କର ଯେଉଁ ବେସିକ୍ ବେସିକ୍ ଥିଙ୍ଗସ୍ ଆପଣଙ୍କର ରହିଛି ବେସିକ୍ ଥିଙ୍ଗ ବୁଝିବାରେ ଆପଣଙ୍କୁ ସାହାଯ୍ୟ କରିବ। ତା ସହିତ ଆପଣଙ୍କୁ ପ୍ରିପାରେସନର ଯେଉଁ ରହିଛି ଏକ୍ଜାମ୍ ପ୍ରିପାରେସନରେ 100% ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଓକେ, ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ିବା ପାଇଁ ଚାହୁଁଥିଲେ ଏହାର ପିଡିଏଫ୍ ପାଇବା ପାଇଁ ଚାହୁଁଥିଲେ ନିଶ୍ଚିତ ଭାବରେ ଆଚିଭର ୱିମ୍ ୱେୟାର ଫର୍ ୟୁ ଆପଣ ଟେଲିଗ୍ରାମରେ ସର୍ଚ୍ଚ କରିପାରିବେ ଏବଂ ଯାହାଫଳରେ କି ଆମର ଏମସିକ୍ୟୁ ସିରିଜ ଯେଉଁ ଚାଲିଛି ଡେଲି ଆପଣଙ୍କୁ ଏମସିକ୍ୟୁ ଦିଆଯାଉଛି ପ୍ରାକ୍ଟିସ୍ କରିବା ପାଇଁ ତାହା ପ୍ରାକ୍ଟିସ୍ କରିପାରିବେ। ଏହାର ପିଡିଏଫ୍ ମଧ୍ୟ ପାଇପାରିବେ ଯାହାଫଳରେ ଆପଣଙ୍କର ଡେଲି ୟୁଜେସରେ କାମରେ ଆସିପାରିବ। ଚାଲନ୍ତୁ ଆମେ ଆରମ୍ଭ କରିବା ଆଜିର ଭିଡିଓ ଗୁଡ଼ିକୁ। ଦେଖନ୍ତୁ ଆମେ ଆଜି ଫାର୍ଷ୍ଟ କ୍ୱେଶ୍ଚନ ଯେଉଁ ରହିଛି ଆପଣମାନଙ୍କ ପାଇଁ କି ହି ସେଣ୍ଡ ଦ ବୁକ୍ସ ଓକେ ହି ୱେଣ୍ଟ ଟୁ ଆମେରିକା ଡ୍ୟାସ୍ ଏନ୍ ଏରୋପ୍ଲେନ୍। ଓକେ, ଏଇଠି ଦେଖନ୍ତୁ ହି ୱେଣ୍ଟ ଟୁ ଆମେରିକା ଡ୍ୟାସ୍ ଏନ୍ ଏରୋପ୍ଲେନ୍ ଅଛି। ଏଠି ଆପଣଙ୍କୁ ଗୋଟେ ଆର୍ଟିକିଲ୍ ଦିଆଯାଇଛି କ'ଣ ନା ଏନ୍। ଯେତେବେଳେ ଆପଣଙ୍କ ପାଖରେ ଆର୍ଟିକିଲ୍ ରହିଯିବ ନା ସେତେବେଳେ ଆପଣ ଜାଣିବେ ସେଠି କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ରହିଛି। ସେଠି କିଛି ନା କିଛି ଆପଣଙ୍କ ପାଇଁ ଗୋଟେ ଷ୍ଟାର୍ ରଖାଯାଇଛି, ଗୋଟେ ଡେଞ୍ଜର ଆପଣଙ୍କ ପାଇଁ ରଖାଯାଇଛି। ଓକେ, ସେଠି ଆପଣ ଟିକେ ଦେଖିକି କାମ କରିବେ। ଆପଣ ଯେତେବେଳେ ଏରୋପ୍ଲେନ୍ ଯାଉଛନ୍ତି ଏରୋପ୍ଲେନ୍ ଭିତରେ ହିଁ ଆପଣ ଯାଇଥାନ୍ତି, ଯାହା ସାଧାରଣତଃ ଆମେ ୟୁନ୍ ୟୁଜ୍ କରିବା। କିନ୍ତୁ ଯେତେବେଳେ ଆପଣଙ୍କ ପାଖରେ ଆର୍ଟିକିଲ୍ ଦେଇଦେଇଛି ନା ଆର୍ଟିକିଲ୍ ଆଗରେ ଆପଣଙ୍କର ସବୁ ଫିକା ପଡ଼ିଯିବ, ସେତେବେଳେ ଆପଣଙ୍କର କ'ଣ ହେଇଯିବ, ଅପସନ୍ ହେଇଯିବ, ଆନ୍ସର୍ ହେଇଯିବ, ଅନ୍ ହିଁ ଆପଣଙ୍କର ଆନ୍ସର୍ ହେଇଯିବ। ଓକେ, ହି ୱେଣ୍ଟ ଟୁ ଆମେରିକା ଅନ୍ ଆନ୍ ଏରୋପ୍ଲେନ୍। ଓକେ, ଯଦି କିଛି ବି ଡାଉଟ୍ ରହୁଛି, କିଛି ବି କନଫ୍ୟୁଜନ୍ କ୍ରିଏଟ୍ ହେଉଛି ମାଇଣ୍ଡ, ସେଟା ମୋତେ କମେଣ୍ଟ କରିବେ, ମୁଁ ଜାଣିବି। ଆପଣମାନଙ୍କ ପାଖରୁ ଫିଡ୍ବ୍ୟାକ୍ ଆସିବା ମୋତେ ନିହାତି ଦରକାର, କାରଣ ଫିଡ୍ବ୍ୟାକ୍ ହିଁ ଆପଣଙ୍କୁ ମୁଁ ବେଟର୍ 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 ସର୍ଭିସ୍ ଦେବା ପାଇଁ ନିଶ୍ଚିତ ଭାବରେ ମୋତେ ସାହାଯ୍ୟ କରିବ। ଓକେ, ହି ୱେନ୍ ଟୁ ହାଉଡ଼ା ଡ୍ୟାସ୍ ଦ କର୍ମଣ୍ଡଳ ଏକ୍ସପ୍ରେସ୍। ଡ୍ୟାସ୍ ଦ କର୍ମଣ୍ଡଳ ଏକ୍ସପ୍ରେସ୍ ସେଠି ଆପଣଙ୍କ ପାଇଁ ଇନ୍ ହେବା କଥା, କିନ୍ତୁ ଆପଣଙ୍କ ପାଖରେ ପୁଣି ଆର୍ଟିକିଲ୍ ଆସିକି ପହଞ୍ଚିଯାଇଛି। ଆମେ ଅନ୍ରେ ଯିବା, ଅନ୍ ଦ କର୍ମଣ୍ଡଳ ଏକ୍ସପ୍ରେସ୍। ଓକେ, ତାପରେ ଯିବା ନେକ୍ସଟ। ହି ସେଣ୍ଡ ଦ ବୁକ୍ସ ଗ୍ୟାସ୍ ରେଜିଷ୍ଟର୍ଡ ପାର୍ସଲ। ଗ୍ୟାସ୍ ରେଜିଷ୍ଟର୍ଡ ପାର୍ସଲ୍ସ ମିନ୍ସ ଆପଣଙ୍କର ଏଟା ଗୋଟେ ୱେ ହେଉଛି, ଏଟା ଗୋଟେ ରେଜିଷ୍ଟର୍ଡ ପାର୍ସଲ୍ସ ମିନ୍ସ ଆପଣଙ୍କ ପାଖରେ କ'ଣ, ଏଟା ଗୋଟେ ୱେ ବା ଏଟା ଗୋଟେ ଆପଣଙ୍କର ଜରିଆ। ଓକେ, ଜରିଆ ଯେତିକି ହେଇଯିବ, ଆମେ କାହା ଦ୍ୱାରା ଯଦି କିଛି ଗୋଟେ କାମ କରୁଛୁ ଯେ ଆମେ ଜାଣିଛନ୍ତି, ସେଠି ଆମେ କ'ଣ ବସେଇପାରେ ନା ବାଇ ହିଁ ୟୁଜ୍ କରିବା। ଓକେ, ବାଇ ରେଜିଷ୍ଟର୍ଡ ପାର୍ସଲ୍, ସିଏ ତା ବୁକ୍ସକୁ ପଠେଇଲା, କେଉଁଥିରେ ପଠେଇଲା ନା ରେଜିଷ୍ଟର୍ଡ ପାର୍ସଲ୍ ଦ୍ୱାରା ପଠେଇଲା। ଓକେ, ଦ୍ୟାଟ୍ ବାଇ ରେଜିଷ୍ଟର୍ଡ ପାର୍ସଲ୍, ଇଏ ଗୋଟେ କ'ଣ ହେଉଛି ନା ମିଡ଼ିଆ ହେଇଯାଉଛି, ଇଏ ଗୋଟେ ମାଧ୍ୟମ ହେଉଛି କାମ କରିବାର, ସେଥିପାଇଁ ଆମେ ବାଇ ୟୁଜ୍ କରୁଛୁ। ଓକେ, ତାପରେ ଯିବା ନେକ୍ସଟକୁ। ନେକ୍ସଟ ରହିଛି ହି ଡଗ୍ ଦ ପିଟ୍ ଡ୍ୟାସ୍ ଏ ସୋଭଲ। ଓକେ, ହି ଡଗ୍ ଦ ପିଟ୍ ଡ୍ୟାସ୍ ଦ ସୋଭଲ, ଏଠି କ'ଣ ହେଇଯିବ ନା ଏଠି ଆପଣଙ୍କ ପାଖରେ କ'ଣ ଅଛି ନା ଗୋଟେ ଆର୍ଟିକିଲ୍ ରହିଛି, ଏ ରହିଛି। ଓକେ, ଏଠି ଆପଣଙ୍କ ପାଖରେ ଗୋଟେ ଏ ରହିଛି, ତେଣୁ ଆମେ ଏଠି କ'ଣ ୟୁଜ୍ କରିପାରିବା, ଇନ୍ ୟୁଜ୍ କରିପାରିବା ନାହିଁ। ଆମେ କାହା ସହିତ ଯେତେବେଳେ, ଏଟା ବି ସୋଭଲଟା କ'ଣ ଗୋଟିଏ ଆପଣଙ୍କର ଇନ୍ଷ୍ଟ୍ରୁମେଣ୍ଟ। ଓକେ, ଏଟା ଗୋଟେ ଆପଣଙ୍କର କ'ଣ ଗୋଟିଏ ଇନ୍ଷ୍ଟ୍ରୁମେଣ୍ଟ। ଯେତେବେଳେ ଆମେ ଗୋଟେ ଇନ୍ଷ୍ଟ୍ରୁମେଣ୍ଟ ୟୁଜ୍ କରୁଛନ୍ତି, ସେତେବେଳେ ଆମେ ସାଧାରଣତଃ କ'ଣ ଲେଖିଥାନ୍ତି ନା ୱିଥ୍ ୟୁଜ୍ କରିଥାନ୍ତି, କିନ୍ତୁ ଯଦି ଆପଣଙ୍କ ପାଖରେ ଆର୍ଟିକିଲ୍ ଏ ନଥିବ ସେଠି ଆମେ କ'ଣ ୟୁଜ୍ କରିବା ନା ଏ ଇନ୍ ୟୁଜ୍ କରିବା। ଓକେ, ଇନ୍ ସୋଭଲ ହେବା କଥା, କିନ୍ତୁ ଆପଣଙ୍କ ପାଖରେ ଏ ରହିଛି, ତେଣୁ ଅପସନ୍ ନମ୍ବର ଟୁ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍, ୱିଥ୍ ଏ ସୋଭଲ ହେଇଯିବ। ଓକେ, ଏଇଟାକୁ ସବୁବେଳେ ମନେ ରଖିବେ। ଏଇଭଳି ପ୍ରିପୋଜିସନ୍ ବି ଏକ୍ସାମ୍ରେ ଆସିଥାଏ, ଏଇଭଳି ଛୋଟ ଛୋଟ ସେଣ୍ଟେନ୍ସରେ ଏକ୍ସାମ୍ରେ ଦେବ, ଯାହାଫଳରେ ଆପଣ କନଫ୍ୟୁଜନ୍ ହେବେ, ଆପଣ ଭୁଲ କରିକି ଆସିବେ, ତା ପ୍ରତି ଆପଣ ନିଶ୍ଚିତ ଭାବରେ ଧ୍ୟାନ ଦେବା ଦରକାର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆପଣ ଏଠି ଦେଖିପାରୁଥିବେ, ହି ଟକ୍ ଟୁ ହିଜ୍ ହିଜ୍ ଫ୍ରେଣ୍ଡ ଡ୍ୟାସ୍ ଟେଲିଫୋନ। ଏଠି ଆପଣଙ୍କ ପାଖରେ କୌଣସି ପ୍ରକାର ଆର୍ଟିକିଲ୍ ନାହିଁ। ଓକେ, ଏଠି ଆପଣଙ୍କର କୌଣସି ପ୍ରକାର ଆର୍ଟିକିଲ୍ ନାହିଁ, କିନ୍ତୁ ଆର୍ଟିକିଲ୍ ନଥିଲେ କ'ଣ ହବ, ଟେଲିଫୋନଟା ଆପଣଙ୍କର କ'ଣ ଗୋଟେ ମାଧ୍ୟମ ବା ଗୋଟେ ଜରିଆ, ଜରିଆ ବା ମାଧ୍ୟମ ହେଇଥିଲେ ଆମେ କ'ଣ ୟୁଜ୍ କରିପାରିବା ନା ବାଇ ୟୁଜ୍ କରିପାରିବା। ଏଠି ତା ଆନ୍ସର୍ କ'ଣ ହେଇଯିବ ନା ବାଇ। ହି ପେଡ୍ ଇଜ୍ ଡ୍ୟୁଜ୍ ଡ୍ୟାସ୍ କ୍ୟାସ୍। ଯେତେବେଳେ କ୍ୟାସ୍ କଥା ଆସିଯିବ ସବୁବେଳେ ମନେ ରଖିବେ, କ୍ୟାସ୍ ପାଖରେ କ'ଣ ଲାଗିବ ନା ସବୁବେଳେ ଇନ୍ ହିଁ ଲାଗିବ। କ'ଣ ଲାଗିବ ନା ଇନ୍ ଲାଗିବ, କ୍ୟାସ୍ ହେଇଥିଲେ ଆପଣଙ୍କର ଇନ୍ ଇନ୍ କ୍ୟାସ୍ ହେଇଯିବ। ଯଦି ଚେକ୍ ଥାଆନ୍ତା ତାହେଲେ ଆପଣଙ୍କ କତିରେ କ'ଣ ହେଇଥାନ୍ତା ନା ବାଇ ଚେକ୍। ଓକେ, କ'ଣ ହେଇଥାନ୍ତା ନା ବାଇ ଚେକ୍, ବାଇ ଚେକ୍ ହେଇଥାନ୍ତା। ଓକେ, କିନ୍ତୁ କ୍ୟାସ୍ ଆସିଗଲେ ଇନ୍ କ୍ୟାସ୍ ହେଇଯିବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ରହିଛି, ଇଫ୍ ୟୁ ହାଭଣ୍ଟ ଗଟ୍ ଏନି କ୍ୟାସ୍ ଅନ୍ ୟୁ, ଏନି କ୍ୟାସ୍ ଅନ୍ ୟୁ, ୟୁ କ୍ୟାନ୍ ପେ ଡ୍ୟାସ୍ ଚେକ୍। ଏଠି ଆପଣଙ୍କ ପାଖରେ ଦେଖନ୍ତୁ ଚେକ୍ ଆସିଗଲା, ଚେକ୍ ଆସିଗଲେ ମୁଁ ଆପଣଙ୍କୁ କ'ଣ କହିଥିଲି ନା ବାଇ ଏ ଆସିଯିବ, ବାଇ ଚେକ୍ ହେଇଯିବ, କ୍ୟାସ୍ କତିରେ କେବଳ ହିଁ ଇନ୍ ହବ। ଓକେ, ତାପରେ ଯିବା ଏଇ ଏଇ ସ୍ଲାଇଡ୍ଟା ଆପଣଙ୍କ ପାଇଁ ଲାଷ୍ଟ ସ୍ଲାଇଡ୍ ହେବ। ଆଶା କରୁଛି ଭିଡ଼ିଓରେ ଆପଣଙ୍କ ପାଇଁ ଇନଫର୍ମେଟିଭ, ଯଦି ବି କୌଣସି କ୍ୱେଶ୍ଚନ ରୁହେ ଆପଣଙ୍କ ମାଇଣ୍ଡରେ ନିଶ୍ଚିତ ଭାବରେ ମୋତେ ସେୟାର କରିବେ। ଏଇଠି ଦେଖନ୍ତୁ ଆପଣଙ୍କର ଦୁଇଟି ଯାକ କ୍ୱେଶ୍ଚନ୍ ଆପଣଙ୍କର ସେମ୍ ଆସୁଛି, କେବଳ ଗୋଟିଏ ଜିନିଷ ଆପଣଙ୍କର ଅଲଗା ଆସୁଛି। ଗୋଟିଏ ମିନିଟ୍ ଆପଣ ଭିଡ଼ିଓଟିକୁ ପଜ୍ କରିଦିଅନ୍ତୁ, ଚିନ୍ତା କରନ୍ତୁ ଏ ଦୁଇଟା ଭିତରେ ତଫାତ୍ କ'ଣ ଅଛି। ପଜ୍ କଲେ ଆପଣ ଦେଖନ୍ତୁ ଏଠି ଆପଣଙ୍କ ଭିତରେ ଗୋଟିଏ ତଫାତ୍ ରହୁଛି, ଦ୍ୟାଟ୍ ଇଜ୍ ଏନ୍ ଆର୍ଟିକିଲ୍। ଆର୍ଟିକିଲ୍ ଆପଣଙ୍କର କ'ଣ ନା, ଏଠି ରହୁଛି ଆପଣଙ୍କର ଏ ଆର୍ଟିକିଲ୍ ରହୁଛି, ଏଠି କିନ୍ତୁ ଏ ଆର୍ଟିକିଲ୍ ନାହିଁ।
মনে রাখি দিবে যেটি আর্টিকেল থাকবে সেটি আমি কোণ ইউজ করে পারিবা না এইন ইউজ করে পারিবা না আইদর সেটি উইথ হয়ে পারে নহলে আপনার অন হয়ে পারে উইথ আপনার কেতবে হব যেত আপনার কোণী ইনস্ট্রুমেন্টের কাম করছেন সেতবে আপনার উইথ লাগিযোগ এটি পেনসিল গোটে ইনস্ট্রুমেন্ট আকারে কাম হচ্ছে সেটি আপনার এ আছে সেই আমি এটি কোণ বসাইবার না উইথ বসাইবা কোণ বসাইবা না উইথ বসাইবা তাহলে উইথ হয়ে পেনসিল হয়ে যাব এইভাবে কোশ্চিন হি পরীক্ষার আসিথায় দ এনসার ওয়াজ রিটেন এটি আমার কৌশি প্রকার আর্টিকেল না আর্টিকেল যেতে কালে নথিবা আমি কাহা সহ যা আইদর অন সহ যা নহলে আমি বাই সহ যা ওকে আইদর অন সহ যা নহলে আমি বাই সহ সরি আর্টিকেল থিলে আমি অন সহ কিংবা বাই সহ যাই বা আমি উইথ সহ যাই কিন্তু বাই সহ কোণী যার আবশ্যকতা নেই ওকে বাই সহ কোণী যার আবশ্যকতা নেই আমি উইথ সহ যাই নহলে উইথ সহ যাই নহলে আমি কাহা সহ যা অন সহ যাই যেতবে আপনার পাখে আর্টিকেল থাকে কিন্তু যেত আর্টিকেল নথিব আমি কাহা সহ যা আমি ইন সহ যা কাহা সহ যা না ইন সহ যা অপশন নম্বর থ্রি হয়ে যাবে আপনার রাইট আনসার আশা করুছি কনসেপ্ট টি ঠিক ভাবে ক্লিয়ার হয়ে যাবে প্রিপোজিশন যে মানে জিনিস রয়েছে পয়েন্ট কু নেই ওয়ার্ড কু নেই যে আনসার এসে থাকে তাকে নিশ্চিত ভাবে হৃদয়ঙ্গম করতে এবং চ্যানেল কু আমার সাবস্ক্রাইব করে এবং ট্রেনিং লাইভ চ্যানেল মধ্যে জয়েন করবে থ্যাংক ইউ ফ্রেন্ডস হ্যাভ এ নাইস ডে।